ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ସାଙ୍ଗମାନେ, ଆପଣମାନଙ୍କ ସହଯୋଗରେ ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲିରେ 700 ଜଣ ଫ୍ୟାମିଲି ମେମ୍ବର ହୋଇଯାଇଛନ୍ତି। ଏମିତି ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ଏତେ ସହଯୋଗ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ କମ୍ ମସଲାରେ ଏବଂ କମ୍ ତେଲରେ ବହୁତ କମ୍ ସମୟରେ କେମିତି ଟେଷ୍ଟି ଚୁଙ୍ଗୁଡ଼ି ତରକାରୀ କରିବା, ସେଇଟା ଆମେ ବନେଇବା। ଚାଲନ୍ତୁ ଏବେ ବନେଇବା। ପ୍ରଥମେ ଆମେ ମସଲା ସଜାଡ଼ି ନେବା। ମସଲା ପାଇଁ ପାଞ୍ଚଟି ଶୁଖିଲା ଲଙ୍କା ନେଇଛି, ଗୋଟେ ରସୁଣକୁ ଛଡ଼େଇକି ନେଇଛି, ଗୋଟେ ଚାମଚ ଜିରା ନେଲି, ଗୋଟେ ବଡ଼ ପିଆଜକୁ ଏହିପରି ଭାବରେ କାଟିକି ନେଲି, ଖଣ୍ଡେ ଅଦାକୁ ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି ନେଲି, ଗୋଟେ ଟମାଟରକୁ ଭଲ ଭାବରେ ଧୋଇକି ଏହିପରି ଭାବରେ କାଟିକି ନେଲି। ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇକି ପେଶିବାକୁ ରଖିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚୁଙ୍ଗୁଡ଼ିକି ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ କଢ଼େଇକୁ ଗରମ କରିନେବା। ଦେଖନ୍ତୁ, କଢ଼େଇ ଗରମ ହୋଇଗଲା। ମୁଁ ଏବେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲା। ଏବେ ମୁଁ ରଖିଥିବା ଚୁଙ୍ଗୁଡ଼ିକି ସବୁ ଦେଇଦେଲି। ଚୁଙ୍ଗୁଡ଼ିକି ଦେଇକି ମୁଁ ଏବେ ଏହିପରି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, 3-4 ମିନିଟ୍ ପରେ ଚୁଙ୍ଗୁଡ଼ି ଗୁଡ଼ା କେତେ ସୁନ୍ଦର ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଇସବୁ ଚୁଙ୍ଗୁଡ଼ିକି ଗୋଟେ ଜାଗାରେ ଓଜାରି ନେବା। ଦେଖନ୍ତୁ, ମୁଁ ସବୁ ଚୁଙ୍ଗୁଡ଼ିକି ଗୋଟେ ଜାଗାରେ ଓଜାରି ନେଲି। କଢ଼େଇ ବସେଇଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଗଲା। ଆଉ 2 ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲା। କାଟିକି ରଖିଥିଲି, ଦେଖନ୍ତୁ, ପୋଇ ଆଳୁ ଏହିପରି ଭାବରେ କାଟିକି ରଖିଛି। ମସଲା ମଧ୍ୟ ବାଟି ଦେଇଛି। ଏବେ ମୁଁ ପୋଇ ଆଳୁକୁ ଦେଇଦେଲି। ପୋଇ ଆଳୁକୁ ଟିକେ ଭଲ ଭାବରେ ଭାଜି ନେଲି। କିଛି ସାରୁକୁ ମଧ୍ୟ ମୁଁ ଚୋପା ଛଡ଼େଇକି ଏହିପରି ଭାବରେ ଭଲ ଭାବରେ ଧୋଇକି କାଟିକି ନେଇଛି। ଏବେ ମୁଁ ସାରୁକୁ ଦେଇଦେଲି। ସାରୁକୁ ମଧ୍ୟ ପକେଇକି ଭଲ ଭାବରେ ଗୋଳେଇ ନେଲି। ଏହିପରି ଭାବରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁ ପରିବାକୁ ଭାଜି ନେବି। ଏବେ ଆମର 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପରିବା ସବୁ ଭାଜି ହୋଇକି ହୋଇଗଲାଣି। ପୂର୍ବରୁ ମୁଁ ମସଲା ପେଶିବାକୁ ରଖିଥିଲି। ଦେଖନ୍ତୁ, ମସଲା ପେଶି ହୋଇକି ହେଇଯାଇଥିଲା। ଏବେ ମୁଁ ମସଲାକୁ ଦେଇଦେଲି ପରିବାରେ। ମସଲାକୁ ଦେଇକି ମୁଁ ଟିକେ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ମସଲାରେ ଗୋଟେ ଚାମଚ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ମୁଁ ମସଲାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ଦେଲି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର 2 ମିନିଟ୍ ହୋଇଗଲାଣି। ମସଲା କଷି ହୋଇଗଲା। ମୁଁ ଏବେ ଗୋଟେ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେଲି। ଆମେ ପୋଇ ପକେଇଛେ, ପୋଇ ଟିକେ ସିଝିବ, ସେଇପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲି। ଗୋଟେ ଟମାଟର ନେଇଛି, ଭଲ ଭାବରେ ଧୋଇକି ଏହିପରି କାଟି ନେଇଛି। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହୋଇଗଲାଣି। ଏବେ ମୁଁ ଟମାଟର ସବୁକୁ ତରକାରୀରେ ଦେଇଦେଲି। ଟମାଟର ଦେଇକି 2 ମିନିଟ୍ ରଖିଦେଲି। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇଗଲାଣି। ଭାଜିକି ରଖିଥିବା ଚୁଙ୍ଗୁଡ଼ିକି ସବୁ ପକାଇଦେଲି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହୋଇଗଲାଣି। ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ଗୋଟେ ମିନିଟ୍ ପରେ ଏବେ ଆମର ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ଚୁଙ୍ଗୁଡ଼ି ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।